ହ୍ୟାଲୋ ପିଲାମାନେ ପିଲାମାନେ ଆଜି ଆମେ ତୁମ ଗଣିତ ବହିର ଅଭ୍ୟାସ କାର୍ଯ୍ୟ ୱାନ୍ ପଏଣ୍ଟ ଫୋର୍ ଯାହାକି ଅଛି ପୂର୍ଣ୍ଣ ସଂଖ୍ୟାର ଭାଗ ବିଷୟରେ ଜାଣିବା ପିଲାମାନେ ମୁଁ ଏଇ ପୂର୍ଣ୍ଣ ସଂଖ୍ୟା ବିଷୟରୁ ପୂର୍ଣ୍ଣ ସଂଖ୍ୟାର ଯୋଗ ପୂର୍ଣ୍ଣ ସଂଖ୍ୟାର ବିୟୋଗ ଏବଂ ପୂର୍ଣ୍ଣ ସଂଖ୍ୟାର ଗୁଣନ ବିଷୟରେ ପଢ଼େଇ ଦେଇଛି ପୂର୍ବରୁ ଆଜି ଆମେ ଏଇ ପୂର୍ଣ୍ଣ ସଂଖ୍ୟାର ଭାଗ କିପରି ଆମେ କରିପାରିବା ସେ ବିଷୟରେ ଜାଣିବା ଦେଖ ପିଲାମାନେ ଆମେ କହିପାରିବା ହରଣ ହେଉଛି ଗୁଣନର ବିପରୀତ ପ୍ରକ୍ରିୟା କ'ଣ ଗୁଣନର ବିପରୀତ ପ୍ରକ୍ରିୟା ମନେକର ଆମେ ଯଦି କହିବା ପାଞ୍ଚ ଗୁଣନ ଛଅ ସମାନ କେତେ ତିରିଶ ପାଞ୍ଚରେ ଛଅକୁ ଗୁଣିଲେ ତିରିଶ ହେବ ସେହିପରି ଆମେ ଯଦି ତିରିଶରେ ପାଞ୍ଚକୁ ହରିବା ହରଣ ଫଳ ହେବ ଛଅ ଏବଂ ତିରିଶରେ ଛଅକୁ ଯଦି ବି ହରିବା ହରଣ ଫଳ କେତେ ହେବ ପାଞ୍ଚ ହେବ ତାହେଲେ ଏ ତିରିଶରେ ଛଅକୁ ହରିଲେ ହରଣଫଳ ହେଉଛି ପାଞ୍ଚ ତିରିଶରେ ପାଞ୍ଚକୁ ହରିଲେ ହରଣଫଳ ହେଉଛି ଛଅ ସେହିପରି ଆମେ କହିପାରିବା ଯଦି ଆମେ ଚାରି ସହିତ ମାଇନସ୍ ସାତକୁ ଗୁଣିବା ତାହେଲେ ଆମର ଗୁଣନ ଫଳ କେତେ ହେଉଥିଲା ନା ଚାରିରେ ସାତ ଗୁଣିଲେ ସାତ ଚଉ ଅଠେଇଶ ହେଉଥିଲା ଏବଂ ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍ ହେଉଥିଲା ମାଇନସ୍ ଅଠେଇଶ ହେଉଥିଲା ଏଇଆକୁ ଏଇ ମାଇନସ୍ ଅଠେଇଶକି ଆମେ ଯଦି ହରଣ କରିବା ତାହେଲେ ଆମର ହେବ ମାଇନସ୍ ଅଠେଇଶ ହରଣ କରିବା ଚାରି ସହିତ ତାହେଲେ ହରଣ ଫଳ ହେବ ମାଇନସ୍ ସାତ ଏବଂ ସେଇ ମାଇନସ୍ ଅଠେଇଶରେ ଯଦି ଆମେ ମାଇନସ୍ ସାତକୁ ହରିବା ତାହେଲେ ହରଣ ଫଳ କେତେ ହେବ ଚାରି ହେବ ତା'ହେଲେ ଆମେ କହିପାରିବା ଯଦି ଗୋଟେ ଋଣାତ୍ମକ ସଂଖ୍ୟା ସହିତ ମନେକର ମାଇନସ୍ ପଇଁଚାଳିଶ ଏଇଟା ହେଉଛି ଋଣାତ୍ମକ ସଂଖ୍ୟା ସହିତ ଗୋଟେ ଧନାତ୍ମକ ସଂଖ୍ୟାକୁ ହରିବା ତାହେଲେ ହରଣ ଫଳଟା ସବୁବେଳେ କ'ଣ ଆସିବ ଗୋଟେ ଋଣାତ୍ମକ ସଂଖ୍ୟା ଆସିବ ତାହେଲେ ଏଇଠି ମାଇନସ୍ ପଇଁଚାଳିଶ ସହିତ ପାଞ୍ଚକୁ ହରିଲେ ଏଇଠି ହେବ କ'ଣ ନା ମାଇନସ୍ କାଢ଼ି ଆଣିବ ପଇଁଚାଳିଶ ହରଣ ପାଞ୍ଚ କରିଦେବ ତାହେଲେ ଉତ୍ତର କେତେ ହେବ ମାଇନସ୍ ପଇଁଚାଳିଶରେ ପାଞ୍ଚ ଅଲରେ କେତେ ହେବ ପାଞ୍ଚ ନୂଆ ପଇଁଚାଳିଶ ତାହେଲେ ଉତ୍ତର ହେବ କେତେ ମାଇନସ୍ ନଅ ସେହିପରି ଆମେ ଯଦି କହିପାରିବା ଫିଫ୍ଟି ସିକ୍ସ ହରଣ ମାଇନସ୍ ସାତ ତାହେଲେ ଏଇଟା କେତେ ହେଇଯିବ ସେହିପରି ଆମେ କହିପାରିବା ଏଠି ପ୍ଲସ୍ ଅଛି ଆଉ ଏଠି ମାଇନସ୍ ଅଛି ତେଣୁକରି ଏଠି ମାଇନସ୍ କାଢ଼ି ଆଣିଲେ ଛପନ ହରଣ ସାତ କରିଦେବା ତା'ହେଲେ କେତେ ହେବ ସାତ ଅଷ୍ଟା ଛପନ ତାହେଲେ ଆଠ ହେବ ଏବଂ ଏ ମାଇନସ୍ ଦିନ ରହିବ ଉତ୍ତର ହେବ କେତେ ମାଇନସ୍ ଆଠ ଏଇଟା ହେଲା जति गोटे ऋणात्मक आ आउटे धनात्मक सहित आम हरुवा हरणफल केते आसु म आसु एउटा एउटा है माइनस पैँचालिस सहित पाँचको हरे आउ हरफ केते हौ मइनस नहेपरि आमी दुईटी ऋणात्मक संख्या है कर माइनस षो हरण माइनस दुई ତାହେଲେ ଏ କ୍ଷେତ୍ରରେ କ'ଣ ହେଇଥାନ୍ତା ମାଇନସ୍ ଷୋହଳରେ ମାଇନସ୍ ଦୁଇ ଯେତେବେଳେ ହରିବା ତାହେଲେ କ'ଣ ହେଇଯିବ ଦୁଇଟି ମାଇନସ୍ ଥିଲେ ଏଠି ହେଇଯିବ ମାଇନସ୍ କଟିଯିବ ତାହେଲେ ହେବ କେତେ ଷୋହଳ ହରଣ ଦୁଇ ତାହେଲେ କେତେ ହେଇଯିବ ଉତ୍ତର ଆଠ ହେଇଯିବ ବୁଝିପାରୁଛ ଯେତେବେଳେ ଦୁଇଟି ଋଣାତ୍ମକ ସଂଖ୍ୟା ହରାହବ ହରଣ ଫଳଟା କ'ଣ ହେବ ନା ଧନାତ୍ମକ ହେବ ଆଉ ଯେତେବେଳେ ଗୋଟିଏ ଋଣାତ୍ମକ ଗୋଟିଏ ଧନାତ୍ମକ ହରାହେବ ହରଣ ଫଳଟା ହେବ କ'ଣ ଋଣାତ୍ମକ ଦେଖ ଏଠି ଗୋଟେ ଋଣାତ୍ମକ ଧନାତ୍ମକ ସହିତ ହରିଯାଇଛି ତେଣୁକରି ଏଠି ମାଇନସ୍ଟାକୁ କାଢ଼ି ଅଣାଯାଇଛି ପଇଁଚାଳିଶ ହରଣ ପାଞ୍ଚ ହେଇଛି ମାଇନସ୍ ନଅ ହେଇଛି ତାହେଲେ ଯଦି ଏଠି ଦୁଇଟି ମାଇନସ୍ ରହିବ ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏବଂ ଷୋହଳ ହରଣ ଦୁଇ ହେବ ତାହେଲେ ଉତ୍ତର ହେବ କେତେ ଆଠ ଏବେ ଆସ ଆମେ ତୁମ ଅଭ୍ୟାସ କାର୍ଯ୍ୟର କୋଶ୍ଚିନ୍ ନମ୍ବର ଏକ କରିବା ଏକ ନମ୍ବର କୋଶ୍ଚିନ୍ ରେ କ'ଣ ଦେଇଛି ଭାଗଫଳ ନିର୍ଣ୍ଣୟ କର ତାହେଲେ ଏଇ ଭାଗଫଳ ନିର୍ଣ୍ଣୟ କର କରେ ଦେଇଛି କ'ଣ ମାଇନସ୍ ଚାଳିଶ ହରଣ ମାଇନସ୍ ଦଶ ଏଠି ଆମେ ଦେଖୁଛନ୍ତି ଉଭୟ ଯାକ ଋଣାତ୍ମକ ଅଛି ତେଣୁକରି ଏଠି ହେଇଯିବ କ'ଣ ମାଇନସ୍ରେ ମାଇନସ୍ ଗୁଣି ହେଇଗଲେ ପ୍ଲସ୍ ହେଇଯିବ ଏବଂ ଚାଳିଶ ହରଣ ଦଶ ହେଇଯିବ ତାହେଲେ କେତେ ହେବ ଚାଳିଶରେ ଦଶ ହରିଲେ କେତେ ହେବ ଦଶ ଚଉଚାଳିଶ ଉତ୍ତର ହେବ କେତେ ଚାରି ସେହିପରି ଖ ରେ ଦେଖ ମାଇନସ୍ ଷାଠିଏ ହରଣ ମାଇନସ୍ ଛଅ ଏଠି ଉଭୟ ଋଣାତ୍ମକ ଅଛି ତେଣୁକରି ଏଇଟା ଧନାତ୍ମକ ହେଇଯିବ ତାହେଲେ କ'ଣ ହେଇଯିବ ନା ଷାଠିଏ ହରଣ ଛଅ ହେଇଯିବ ମାଇନସ୍ରେ ମାଇନସ୍ ଗୁଣିଲେ କ'ଣ ହେଇଯିବ ପ୍ଲସ୍ ଷାଠିଏ ହରଣ ଛଅ ତା'ହେଲେ କେତେ ହେଇଯିବ ଷାଠିଏରେ ଛଅ ହରିଲେ କେତେ ହେବ ଛଅ ଦଶ ଷାଠିଏ ତେଣୁକରି ଉତ୍ତର ହେବ କେତେ ପ୍ଲସ୍ ଦଶ ସେହିପରି ଗରେ ଦେଇଛି ମାଇନସ୍ ସଇଁତିରିଶ ହରଣ ପ୍ଲସ୍ ସଇଁତିରିଶ ଏଠି ଆମେ ଦେଖୁଛନ୍ତି ଗୋଟିଏ ଅଛି ଋଣାତ୍ମକ ଆଉ ଗୋଟିଏ ଅଛି ଧନାତ୍ମକ ତା'ହେଲେ ମୁଁ କହିଥିଲି ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ହରଣ ହେଲେ ତା'ହେଲେ ହରଣ ଫଳଟା ଋଣାତ୍ମକ ହେବ ତା'ହେଲେ କେତେ ହେଇଯିବ ସଇଁତିରିଶ ହରଣ ସଇଁତିରିଶ ତାହେଲେ ଏଠି ମାଇନସ୍ କଡ଼ାଏ ଆଣସିଲା ତାହେଲେ ସଇଁତିରିଶ ହରଣ ସଇଁତିରିଶ ହେଲା ତା'ହେଲେ ଏଠି କେତେ ହେଇଯିବ ମାଇନସ୍ ସଇଁତିରିଶ ସଇଁତିରିଶ କାଟିଲେ କେତେ ହେବ ସଇଁତିରିଶ କେ ସଇଁତିରିଶ ତା'ହେଲେ ଉତ୍ତର ହେବ କେତେ ମାଇନସ୍ ଏକ ଏବେ ଆମେ ଘ ନମ୍ବରଟି ଦେଖିବା ଘରେ ଦେଇଛି କ'ଣ ପନ୍ଦର ହରଣ ବ୍ରାକେଟ୍ ଭିତରେ ଦେଇଛି ମାଇନସ୍ ଚାରି ଯୁକ୍ତ ତିନି ଏଠି ଆମକୁ କ'ଣ କରିବାକୁ ପଡ଼ିବ ସର୍ବପ୍ରଥମେ ବ୍ରାକେଟ୍ରେ ଯାହା ଅଛି ତାକୁ ସମାଧାନ କରିବା ତାପରେ ଯାଇ ହରଣ କରିବା ତାହେଲେ ବ୍ରାକେଟରେ ଏଇଠି ମିଶାଣ ଦେଇଛି ତାହେଲେ ଆମେ ଦେଖିଥିଲେ ପୂର୍ଣ୍ଣ ସଂଖ୍ୟାର ଯୋଗ ଜାଣିଥିଲେ ଯୋଗରେ ଯାହା ଅଛି ଏଠି ମଧ୍ୟ ସେଇଆ ଅଛି ତେଣୁକରି ଏଇଟାକୁ କରିବାକୁ ହେଲେ ଆମକୁ ସେଇ ପୂର୍ଣ୍ଣ ସଂଖ୍ୟାର ଯୋଗକୁ ମନେ ପକାଇବାକୁ ପଡ଼ିବ ତାହେଲେ ଯାହା ଅଛି ତା ପୂର୍ବରୁ ଲେଖିଦେଲେ ପନ୍ଦର ହରଣ লখিদেলে তাপরে ব্রাকেটরে যা আছে তা সমাধান করা ব্রাকেটে দিয়েছি মাইনস চারি ব্রাকেট রাশি প্লস যদি উঠে দেব তাহলে কেত হয়ে যাব মাইনস এটি লিখি পনেরর হরণ তাহলে ব্রাকেট ভিতরে অনেক মাইনস চারি উত্তর কেতে হব না ଦେଖ ଚାରି ପୂର୍ବରୁ ଅଛି ମାଇନସ୍ ତିନି ପୂର୍ବରୁ ଅଛି ପ୍ଲସ୍ ମୁଁ କହିଥିଲି ତୁମକୁ ସେଠି ଯେତେବେଳେ ଅଲଗା ଅଲଗା ଚିହ୍ନ ଦୁଇଟି ଥିବ ତାହେଲେ ତୁମେ କ'ଣ କରିବ ବଡ଼ରୁ ସାନ ଫେଡ଼ିଦେବ ଚାରିରୁ ତିନି ଫେଡ଼ିବ ଚାରିରୁ ତିନି ଫେଡ଼ିଲେ କେତେ ହେବ ଏକ ହେବ ଆଉ ବଡ଼ ପାଖରେ ଅର୍ଥାତ ଚାରି ପାଖରେ କ'ଣ ଚିହ୍ନ ଅଛି ମାଇନସ୍ ଚିହ୍ନ ଅଛି ତେଣୁକରି କେତେ ହେଇଯିବ ମାଇନସ୍ ଏକ ହେବ ତାହେଲେ କ'ଣ ହେବ ନା ପନ୍ଦର ହରଣ ମାଇନସ୍ ଏକ ଏବେ ଆମେ ହରିପାରିବା ଆମର ଗୋଟିଏ ଆସିଲା ଧନାତ୍ମକ ଗୋଟେ ଆସିଲା ଋଣାତ୍ମକ ତେଣୁକରି ଏଇଟା କ'ଣ ହେଇଯିବ ମାଇନସ୍ ପନ୍ଦର ହରଣ ଏକ ହେଇଯିବ ତାହେଲେ ଉତ୍ତର ହେବ କେତେ ମାଇନସ୍ ପନ୍ଦରରେ ଏକ ହରିଲେ ସେଇ ମାଇନସ୍ ପନ୍ଦର ହେବ ଉଁଟି ଦେଖ ଉଁରେ ଦେଇଛି ଅଠର ହରଣ ମାଇନସ୍ ତିନି ଫେଡ଼ାଣ ମାଇନସ୍ ଦୁଇ ବ୍ରାକେଟ୍ ଭିତରେ ଅଛି ତାହେଲେ ଆମେ ଏଠି କ'ଣ କରିବା ପ୍ରଥମେ ବ୍ରାକେଟ୍ ଭିତରେ ଯାହା ଅଛି ତାକୁ ଆଗେ ସମାଧାନ କରିବା ତା'ହେଲେ ଏଠି ଦେଇଛି ଅଠର ହରଣ ଏଇ ବ୍ରାକେଟ୍ଟି ପ୍ରଥମେ ଫିଟେଇବା ମାଇନସ୍ ବ୍ରାକେଟ୍ ପୂର୍ବରୁ ଅଛି ମାଇନସ୍ ବ୍ରାକେଟ୍ ପରେ ଅଛି ମାଇନସ୍ ତେଣୁକରି ଲେଖିଦେବା ମାଇନସ୍ ତିନି ଆଉ ଏ ମାଇନସ୍ରେ ମାଇନସ୍ ଗୁଣିଲେ କ'ଣ ହେଇଯିବ ନା ପ୍ଲସ୍ ଦୁଇ ହୋଇଯିବ ଏବେ ଆମକୁ ସହଜ ହୋଇଗଲା ତାହେଲେ ଅଠର ହରଣ ମାଇନସ୍ ତିନି ଆଉ ପ୍ଲସ୍ ଦୁଇ এটি আমি দেখিলে এটি সেই অলগা অলগা চিহ্ন দুইটি অন পূর্ব অাইনস দুই পূর্ব কো প্লস তেণুক আমি কম করা না তিন রুই ফেড়িদা তিন রু দুই ফেড়লে কত হব এক হব এবং বড় তিন তিন পাখে কিন্তু মাইনস তেমক হব মাইনস এক তাহলে অঠর হরণ মাইনস এক এটি এলাকা আমি এটি করে পাইনস অঠর হরণ এক সমত হব না মাইনস হব তার উত্তর ଚଅରେ ଦେଇଛି ଶୂନ ବା ଜିରୋ ହରଣ ମାଇନସ୍ ପାଞ୍ଚ ଏଠି ଆମେ ମନେ ରଖିବା ଜିରୋରେ ଯେତେ ହରିଲେ ବି ହରଣ ଫଳ କେତେ ହେବ ନା ସେଇ ଜିରୋ ହେବ ଏବେ ଦେଖିବା ଛଅଟି ଛଅରେ ଦେଇଛି ସତେଇଶ ହରଣ ମାଇନସ୍ ଚଉଦ ଯୁକ୍ତ ମାଇନସ୍ ତେର ତାହେଲେ ଏବେ ବ୍ରାକେଟ୍ ଭିତରେ ଯାହା ଅଛି ତାକୁ ସମାଧାନ କରିଦେବା ତାହେଲେ ହେବ କ'ଣ ସତେଇଶ ହରଣ ମାଇନସ୍ ଚଉଦ ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା ମାଇନସ୍ ତେର ଏବେ ଆମେ କରିପାରିବା ସତେଇଶ ହରଣ ମାଇନସ୍ ଚଉଦ ଆଉ ମାଇନସ୍ ତେର ଦୁଇଟା ଯାକ ସମାନ ଚିହ୍ନ ମାଇନସ୍ ଅଛି ଦୁଇଟା ଯାକରେ ତେଣୁକରି ସଂଖ୍ୟା ଦୁଇଟି ମିଶାଇ ଦେବା ତେରରେ ଚଉଦ ମିଶାଇବା କେତେ ହେବ ସତେଇଶ ହେବ ଆଉ ଚିହ୍ନ କ'ଣ ରହିବ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରଖିବା ତାହେଲେ କେତେ ହେଇଯିବ ମାଇନସ୍ ସତେଇଶ ଏବେ ଆମେ କ'ଣ କରିବା ଗୋଟେ ଧନାତ୍ମକ ସହିତ ଗୋଟେ ଋଣାତ୍ମକ ହରା ହେଉଛି ତେଣୁକରି କ'ଣ ମାଇନସ୍ କାଢ଼ି ଆଣିବା ତାହେଲେ କେତେ ହେଇଯିବ ସତେଇଶ ହରଣ ସତେଇଶ ଉତ୍ତର ହେବ କେତେ ମାଇନସ୍ ଆଉ ସତେଇଶରେ ସତେଇଶ ହିଁ କେତେ ହେବ ଏକ ହେବ ସେହିପରି ଜରେ ଦେଖିବା ମାଇନସ୍ ଉଣେଇଶ ହରଣ ମାଇନସ୍ ଦୁଇ ମାଇନସ୍ ମାଇନସ୍ ଏକୋଇଶ ତାହେଲେ ପ୍ରଥମେ ବ୍ରାକେଟ୍ଟାକୁ ସମାଧାନ କରିବା ତାହେଲେ ମାଇନସ୍ ଉଣେଇଶ ହରଣ মাইনস দুই মাইনসরে মাইনস গুণিলে প্লস একুশ তাহলে কত হব মাইনস উনৈশ হরণ মাইনস দুই প্লস একুশ আ অর্থ গোটে ঋণাত্মক গোটে ধনাতক তেম করে বড় রু সান ফেড়া একুশ দুই ফেড়ে কত হব উনৈশ আর বড় পাখে একুশ পাখে কেউ প্লস চিহ্ন আছে করে এটা প্লস উনৈশ তাহলে এটি হরণ কণ গোটে ঋণাত্মক গোটে ধনাতক মাইনস উনৈশ হরণ উনৈশ তাহলে কত হয়ে যাব মাইনস উনৈশে উনৈশ কে ঝরে দিয়েছি মাইনস পচিশ হরণ পাঁচ ব্রাকেট ভিতরে অনেক হরণ তাপরে মাইনস এক অ তাহলে প্রথমে এই ব্রাকেটটা কে করা তাহলে মাইনস পাঁচ এটি দেখ গোটে ঋণাত্মক অনেক গোটে ধনাৎক অেণ করে আমি মাইনস ক্ডি আনবা হব কেত ହରଣ ପାଞ୍ଚ ଏଇଟା ବ୍ରାକେଟ୍ ଭିତରେ ରହିଲା ହରଣ ମାଇନସ୍ ଏକ ଏଠି ଦୁଇଟି ହରଣ ଦେଇଛି ପ୍ରଥମେ ଏଇଟାକୁ ହରିବା ତାପରକୁ ଏଇଟା ହରିବା ତାହେଲେ ଏଠି ମାଇନସ୍ କାଢ଼ି ଆଣିଲେ କେତେ ହେଇଯିବ ପଚିଶରେ ପାଞ୍ଚ ହରିଲେ ପାଞ୍ଚ ପଞ୍ଚା ପଚିଶ ମାଇନସ୍ ପାଞ୍ଚ ହରଣ ମାଇନସ୍ ଏକ ତାହେଲେ ଏଠି ହରଣ ଦୁଇଟି ଋଣାତ୍ମକ ସଂଖ୍ୟା ଭିତରେ ହେବ

ते प्रथमे ब्राकेट काम गर् बत्तिस हरण ए गोटे ऋणात्मक अझ गएनात्मक अनि मइनस आठ हरण चार गरिदि केत मनस बत्तिस हरण म चार दुनिया आठ दुई तत्त दुईटा जाँदा ऋणात्मक होला मनस प्लस बत्तिस हरण दुई ସେମାନେ କେତେ ହେବ ପ୍ଲସ ବତିଶରେ ଦୁଇ ହେଲେ କେତେ ହେବ ଦୁଇ କେ ଦୁଇ ଦୁଇଶହ ବାର ଷୋହଳ ହବ ପ୍ଲସ ଷୋହଳ ହବ ଉତ୍ତର ଏବେ ଆମେ ଦୁଇ ନମ୍ବରଟି ଦେଖିବା ଦୁଇ ନମ୍ବରରେ କହିଛି କଣ ଏ ବି ଓ ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ ଏ ହରଣ ବି ପ୍ଲସ୍ ସି ଡଜନଟିଜିକାଲ ଟୁ ଏ ହରଣ ବି ପ୍ଲସ୍ ଏ ହରଣ ସି ଏହାର ସତ୍ୟତା ପରୀକ୍ଷା କର

এ হৰণ বি প্ল এ হি ত এই পৰীক্ষা কৰিবলৈ আমাক কয় পাৰিব না এই সমান এপটা এল এচ এছ নাপটাৰ আৰ্ এচ এছ না তুমি জানিছ পৰীক্ষা কৰিবকলে এল এচ এছ আ নেবাব পাৰিব তাৰ সৰ্বপ্ৰথমে নবা কল এচ এছ লেফ হেণ্ড চাইড

ବାର ବିର ମୂଲ୍ୟ ମାଇନସ୍ ଚାରି ସିର ମୂଲ୍ୟ ଦେଇଛି ଦୁଇ ତାହେଲେ ଏଠି ସେୟା ବସେଇବା ଏର ମୂଲ୍ୟ ବସେଇବା ବାର ହରଣ ବିର ମୂଲ୍ୟ ବସେଇବା ମାଇନସ୍ ଚାରି ଯୁକ୍ତ ସିର ମୂଲ୍ୟ କେତେ ପକାଇବା ଦୁଇ ତାହେଲେ ଏଠି କ'ଣ ହେବ ବାର ହରଣ ଏଠି ଦେଖ ମାଇନସ୍ ଚାରି ପ୍ଲସ୍ ଦୁଇ କେତେ ହେବ ନା ମାଇନସ୍ ଦୁଇ ହେଇଯିବ ତା'ହେଲେ ବାର ହରଣ ମାଇନସ୍ ଦୁଇ କେତେ ହେବ ନା ମାଇନସ୍ ବାର ହରଣ ଦୁଇ ସେମାନେ କେତେ ହେବ ମାଇନସ୍ ଦୁଇଶହ ବାର ଛଅ ହେଲା ଉତ୍ତର ଆର୍ଏଚଏସ୍ ଦେଖିବା ଆର୍ଏଚ୍ଏସ୍ରେ କ'ଣ ଅଛି ନା ଏ ହରଣ ବି ଯୁକ୍ତ ଏ ହରଣ ସି ତାହେଲେ এ হরণ বিল্য কে বার হরণ বি র মূল্য কে ন মাইনস চার চুক্ত এর মূল্য এটি কেত সে বার হরণ সি রূল্য কে ন দুই তাহলে এটি

ुक्त छान केव कौन अच्छे गोटे माइनस गोटे प्लस अच्छी बड़ रु सामान फेड़ छुन फेड़े तीन हे बड़ पाखे जो चिन्ह अच्छी प्लस प्लस तीन तेल एटी आम देखिले एल एच एस हो माइनस छ्ल ता एल एच एस सहित तो आरएचएस मिसुची कि मिशुनाई तेणुक आम कहीपरिया एल एच एस डिजिकल टू आर एच एस এইটা প্ৰমাণ হ'ল তেকি আমি কৈপাৰ প্ৰু ক'তা প্ৰমাণ কলে কটা এইবাৰ আমি খেখিবা খৰে এ বি অলগা অলগা মান দি এই খেৰে মান দি এৰ মান মাইনছ দহ বিৰ মান এক চি ৰ মান মাইনছ এক দমণ কা কৰিবা ন এ হৰণ বি প্লছ নজিকালু

ए रूल्य हूँ माइनस दस हरण बी रूल्य हूँ एक युक्त ए रूल्यवश्य माइनस दस हरण सी रूल्य माइनस एक तालि के माइनस दस ररले कते माइनस दस हम्क्त माइनस दस हरण माइनस एक तेणुक माइनस माइनस मूल्य प्लस दस रे एक हरिले दस हाथ एटाइव माइनस दस युक्त प्लस दस

এইটো হ'ল বি তুকি এ কৈছে পূৰ্ণ সংখ্যা ধনাতক পূৰ্ণ সংখ্যা হ'ব বি ঋণাৎক হ'ব নিশ্চিত কাংকিনা নহ'লে মাইনছ বা নাই উত্তৰ মাইনছ চাৰি তেণুক আমুক কেতিয়ে যো কৰিব পাৰিব চাৰি যোডা কৰিব যাৰ হৰণ ফল কেতিয়া হ'ব মাইনছ চাৰি হ'ব আমি সেই কৰি পাৰিবা মনেকৰ ষোল হৰণ

ये गोटे कण धनात्मक पूर्ण संख्या हव गोटे उदाहरण नाहीची उदाहरण नाहीची मग आऊ पा गोटी जोडा नाहीची मे पाच हरलेले मनस तीन हा हरण फळ तणुकरी ए दुटा गोटे जोडा होला सीपरी चारोटी जोडा पचार तिथे एटी करपर्या एटाक नवा ऋणात्मक ত'লে আমি এইটো কৰি পাৰিব মাইনছ তিনি গোটেই নবা আমাৰ একপাৰ হ'ব না নাই কণ হ'ব দেখ মাইনছ তিনি হৰণ এক ত'লে হৰণ ফুল মাইনছ তিনি হৰণ এক তিনি হৈ যাব ইয়ে গোটেই যা গ'ল সেইপৰি যা আমি নেপাৰ মাইনছ ছই নিপাৰিবা एटे देख मनस छुई त छ हरन दुई तुई तिन छ मनस तिन हौ सहीपरि आम नै पार मस बार आउ चारिमध्ये जोडा नै पारे एम गरिपर मइनस बार हर चार सानो बार हर चारिने केत सइनस तिन हौ আও কণ নিপাৰিবা চেমতি মাইনছ পোন্ধৰ পাঁচ নিজি আমি কৰি পাৰিবা মাইনছ অঠৰ আৰু ছা এটি কণ হ'ব মাইনছ অঠৰ হৰণ ছাইনছ অঠৰ হৰণ ছাইনছ তিনি ত'লে এই ସବୁଥିରେ ହରଣଫଳ କେତେ ଆସୁଛି ମାଇନସ୍ ତିନି ଆସୁଛି ତାହେଲେ ଯୋଡ଼ା ଚାରୋଟି କ'ଣ ହେବ ମାଇନସ୍ ତିନି ଏକ ମାଇନସ୍ ଛଅ ଦୁଇ ମାଇନସ୍ ବାର ଚାରି ମାଇନସ୍ ଅଠର ଛଅ ଚାରି ନମ୍ବରରେ ଦେଇଛି କ'ଣ ଗୋଟିଏ ସ୍ଥାନରେ ମଧ୍ୟାହ୍ନ ବାରଟା ବେଳର ତାପମାତ୍ରା ଜିରୋ ଡିଗ୍ରୀ ସେଲସିୟସ୍ ଅପେକ୍ଷା ଆଠ ଡିଗ୍ରୀ ଅଧିକ ଥିଲା ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା ଦୁଇ ଡିଗ୍ରୀ ସେଲସିୟସ୍ ହାରରେ କମିଲା କେତେବେଳେ ତାପମାତ୍ରା ଜିରୋ ଡିଗ୍ରୀ ଅପେକ୍ଷା ଛଅ ଡିଗ୍ରୀ କମ୍ ହେବ ଗୋଟେ କୋଶ୍ଚିନ୍ ଦେଲା ଆଉ ଗୋଟେ ଦେଲା ମଧ୍ୟରାତ୍ରି ବାରଟା ବେଳେ ତାପମାତ୍ରା କେତେ ହେବ ବୁଝିପାରିଲ କୋଶ୍ଚିନ୍ ଆଉ ଥରେ ଆସ ଦେଖିବା ସେ କହିଲା ଗୋଟିଏ ସ୍ଥାନରେ ମଧ୍ୟାହ୍ନ ବାରଟା ବେଳର ତାପମାତ୍ରା ଜିରୋ ଡିଗ୍ରୀ ସେଲସିୟସ୍ ଅପେକ୍ଷା ଆଠ ଡିଗ୍ରୀ ଅଧିକ ଥିଲା ତାହେଲେ ଆମେ କହିପାରିବା ମନେକର ଏଇଟା ହେଉଛି ସେ ସ୍ଥାନ ଏଇ ସ୍ଥାନରେ ମଧ୍ୟାହ୍ନ ବାରଟା ବେଳେ କେତେ ଡିଗ୍ରୀ ତାପମାତ୍ରା ଥିଲା ସେ କହିଛି ନା ମଧ୍ୟାହ୍ନ ବାରଟା ବେଳର ତାପମାତ୍ରା ଜିରୋ ଡିଗ୍ରୀ ସେଲସିୟସ୍ ଅପେକ୍ଷା ଆଠ ଡିଗ୍ରୀ ଅଧିକ ଥିଲା जीरो डिग्री अपेक्षा आठ डिग्री अधिक थिला अर्थात कौन आठ डिग्री जीरो डिग्री अपेक्षा आठ डिग्री अधिक अवे कि आठ डिग्री ताल बारटा बेले आठ डिग्री रात्रि पर्यंत प्रति घंटे तापमात्रा दुई डिग्री सेल्सियस हार कमी मध्य्रि पर्यत मे रात बारटा ये बारटा रात बारटा

तीन टा बु के डिग्री कम दिग्री हो चार दुई कम दुई डिग्री चारटा बेलू केतह चार बुक हो जीरो डिग्री पांचटा बेलू के जीरो डिग्री कमिज माइनस दुई डिग्री होटा बेलू के माइनस चार डिग्री सातटा बेलू के माइनस छिग्री ଆଠଟା ବେଳୁ କେତେ ହେଇଥିବ ରାତି ଆଠଟାରେ ମାଇନସ୍ ଆଠ ଡିଗ୍ରୀ ନଅଟା ବେଳକୁ କେତେ ହେଇଯିବ ମାଇନସ୍ ଦଶ ଡିଗ୍ରୀ ଦଶଟା ବେଳକୁ କେତେ ହେଇଥିବ ମାଇନସ୍ ବାର ଡିଗ୍ରୀ ଏଗାରଟା ବେଳକୁ କେତେ ହେଇଥିବ ମାଇନସ୍ ଚଉଦ ଡିଗ୍ରୀ ବାରଟା ବେଳକୁ ଠିକ ରାତି ବାରଟା ବେଳକୁ ତାପମାତ୍ରା କେତେ ହେଇଯାଇଥିବ ମାଇନସ୍ ଷୋହଳ ଡିଗ୍ରୀ କେତେ ହେଇଥିବ ମାଇନସ୍ षोल डिग्री तेल ये आम जापारे दिन बारटार या आठ डिग्री थिला एवं दिन बारटा ठार् प्रति घंटा रे दुई डिग्री लेखा कमी कमी कमिकमिका कमिकमिकायात्रि बारटा बेलू के ना माइनस षोलो डिग्री हो जाऊंटार दुई डिग्री कमिले ये से कहला प्रति घंटे जी तापम्रा दुई दुई डिग्री सेलसीयस हार कम केपम्रा जीरो डिग्री अपेक्षा डिग्री कम हो जीरो डिग्री अपेक्षा डिग्री कम माना डिग्री अपेक्षा केते डिग्री कम जीरो डिग्री अपेक्षा डिग्री कम तो माइनस डिग्री ना नहीं जीरो डिग्री अपेक्षा छः डिग्री कम कैसे माइनस डिग्री तो माइनस छिग्री ना माइनस डिग्री ठीक रात सतटा बेलू हम

বার ঘন্টা প্রতি ঘন্টার কমুচি কে দুই ডিগ্রি তাহলে বার ঘণ্টাতে কমিব বার গুণন দুই সত্য চবিশ কমিয কমিব না নাই তাহলে সে কী বারটা বেলার তাপমাত্রা কে হয়ে না আঠ ডিগ্রি কমিলা কত ডিগ্রি চবিশ তাহলে কত হব রাতে বারোটা দুই ডিগ্রি লেখা কমি কমি চবিশ কমিলা

কইলা উত্তোলনকারী যন্ত্র কণ যে যন্ত্রটি খনি ভিতর পশি নেই আসে বা কইলা কাড়ে খনি ভিতর কইলা যেগুলো কাড়ে তাকু আমি কইবা কইলা খনি উত্তোলন যন্ত্র তালে খনি ভিতরক প্রতী মিনিটরে প্রতী মিনিটরে ছিটর বেগরে গতি করে তালে যদি এইটা গোটা যন্ত্র হইলা খনি উত্তোলনকারী যন্ত্র সেটা গতি করু না ছটর প্রতি মিনিটে গোটে মিনিট রে যাচ্ছি কে ছিটর যদি ভূপৃষ্ঠ ঠার দশ মিটর উচ্চতার যন্ত্রটি খনি ভিতরক গতি করে থাকে তাহলে মনে কর এটা আমি যদি চলাবুলা করু সেইটা হচ্ছে ভূপৃষ্ঠ তা উপরক দশ মিটর উচ্চতার কইলা উত্তোলনকারী যন্ত্রটি আছে তাহলে এইটি আছে কয়লা উত্তোলনকারী যন্ত্র ভূপৃষ্ঠ ঠু দশ মিটর দূরতার 10 মিটর এগিয়ে পর্যন্ত দশ মিটর আর এই উঁচার সে অ্যাশ পচাশ মিটর সূচক স্থানের পৌঁছা এই ভূপৃষ্ঠ পচাশ মিটর ভিতরক গলে খনি মিলিও কইলা খনি মিলিও কইলা মিলিব তেণুক সি তিনিশ পচাশ মিটৰ ভিতৰক গতিক ভূপৃষ্ঠ তিনিশ পচাশ মিটৰ কু গতি কৰ মাইনছ তিনিশ পচাশ মিটৰ সূচক স্থান পহঁচিব কেতিয়াবয়ব যিহেতু মনে ৰখিব ভূপৃষ্ঠ তলকু নেলে তলক গ'লে আমি মাইনছ নাবা ଏବଂ ଭୂପୃଷ୍ଠ ଠାରୁ ଉପରକୁ ଯେତେ ଯାଉଛନ୍ତି ଆମେ କ'ଣ କରିବା ପ୍ଲସ୍ ନେବା ତେଣୁକରି ଏଠି ଦେଇଛି ପ୍ଲସ୍ ଛଅ ମିଟର ଭୂପୃଷ୍ଠ ଉପରେ ଅଛି ସରି ହଁ ଭୂପୃଷ୍ଠ ଠାରୁ ସେ ଦଶ ମିଟର ଉଚ୍ଚତାରେ ଅଛି ତାହେଲେ ଏଠି ଦେଖ ଭୂପୃଷ୍ଠାରୁ ଉପରକୁ নেলে আমি ধনাৎমক নও চাই ভূপৃষ্ঠার তলক যেতে যাওয়া ভূপৃষ্ঠ ভিতরক যা খনি ভিতরক যা গাত খোলিকি ভিতর যেত যাচ্ছে সেইটা কে হয়ে যা না মাইনস নিয়ে যাচ্ছে তেম এটি মাইনস নেলা খনি ভিতরক নেলা মাইনস তিনশ পচাশ মিটর দূর ভূপৃষ্ঠ ঠার উপর দশ মিটর উচ্চ তাহলে খনি উত্তোলনকারী যন্ত্রটি অত ভূপৃষ্ঠর দশ মিটর উচ্চতার ଯିବ କେତେ ବାଟ ନା ତିନିଶହ ପଚାଶ ମିଟର ମାଟି ପାଖରୁ ତିନିଶହ ପଚାଶ ମିଟର ତଳକୁ ଯିବ କିନ୍ତୁ ଏଇଠି ଆମକୁ ବୁଝିବାକୁ ହେବ ଖଣି ଉତ୍ତୋଳନକାରୀ ଯନ୍ତ୍ରଟି ଅଛି ଭୂପୃଷ୍ଠରୁ ଦଶ ମିଟର ଉଚ୍ଚତାରେ ଅଛି ସେ ଭୂପୃଷ୍ଠରୁ ତିନିଶହ ପଚାଶ ମିଟର ତଳକୁ ଯିବ ତାହେଲେ ଟୋଟାଲ କେତେ ବାଟ ସେ ଅତିକ୍ରମ କରିବ ନା ଅଛି ଦଶ ମିଟର ଉଚ୍ଚତାରେ যুক্ত 350 মিটা তালে গজীব কেতে 350 আছে যুক্ত 10 সমান কেতে হব 10 যুক্ত 3 প আছে সমান 360িয়ে মিটার তলকু জব। বুজিি পাজ যদি ভপুষ্টেছে ঠাটা। তাহলে ভপুষ্ট 350 মিটা তলু যাইয়তা। যেহেতু সে ভূ পৃষ্ঠর উপরক দশ মিটর উচ্চতার অতি তেমক সেটু যেতবে যাব তাহলে সে সমুদায় কেতে পথ অতিক্রম করি বা কে বাট অতিক্রম করব না তিনশো পচাশ যুক্ত দশ সঠি মিটর তাহলে সে কুচি কোণ না গোটা মিনিট রে যাওয়া ছটর সে কীটর যায় এক

কে সময়ব পাই না ষাঠি মিনিট বা এক ঘণ্টা সময় নে ষাটে মিনিট যে কোণ ষাঠি মিনিট বা এক ঘণ্টা সময় নেব পিলা মানে যদি তুমি এই অভ্যাস কাজটি ভালোভাবে বুঝি তাহলে ভিডিওটি লাইক কর এবং সাং মানুষ এই ভিডিওটি সেয়ার কর হ তুমে মো চ্যানেলটি কবসক্রাইব করে দিও যাদারা মো প্রত্যেক ভিডিও তুম পাখে সহজে পঁচি পার ରହୁଛି ପୁଣି ଭେଟ ହେବ ଆଉ ଏକ ନୂଆ ଭିଡ଼ିଓରେ ହ୍ୟାଭ୍ ଏ ନାଇଷ୍ଟ ଡେ